ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନରେ। ଆଜି ମୁଁ ବନେଇବାକୁ ଯାଉଛି ପଣା ସଂକ୍ରାନ୍ତି ସ୍ପେଶାଲ ବେଲ ପଣା। ଦେଖନ୍ତୁ, ଏହାର ପ୍ରୋସେସ୍ ଦେଖି ନେବା। ଗୋଟେ ବଡ଼ ବେଲଟେ ମୁଁ ନେଇଛି, ସେଥିରେ ଅଳ୍ପ କିଛି ପାଣି ନେଇଥିଲି, ସେଥିରେ ବେଲକୁ ଛଡ଼େଇକି ରଖିଥିଲି। ତାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ନେଲେ ସେଥିରୁ ଖଦଡ଼ା ବାହାରିବ ଏବଂ କିଛି ମଞ୍ଜି ବାହାରିବ। ପାଣି ଅଳ୍ପ ଅଳ୍ପ ମିଶାଇକି, କାରଣ ବହୁତ ବହଳିଆ ହେଇଯାଉଛି ନା, ସେ ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ଭଲସେ ଚକଟିବା। ଦେଖନ୍ତୁ, ଖଦଡ଼ା ବାହାରୁଛି। ଏଇ ଖଦଡ଼ା ଏତିକ ଆମେ କାଢ଼ି ନେବା। ହାତରେ ଚିପୁଡ଼ିକି ଆପଣମାନେ ବାହାର କରିବେ ଏବଂ ତାକୁ ଛାଙ୍କଣି ସହିତ ଛାଙ୍କିକି ମଧ୍ୟ ବାହାର କରିପାରିବେ। ଦେଖନ୍ତୁ, ଗୋଟେ କପ୍ ମୁଁ କ୍ଷୀର ନେଇଛି। କ୍ଷୀରକୁ ସିଝେଇକି ତାକୁ ଥଣ୍ଡା କରି ରଖିଥିଲି, ସେଥିରେ ଦେଲି ଏବଂ କଦଳୀ ସେଥିରେ 2ଟା ନେବା। ଭଲ ଭାବରେ ତାକୁ ଚକଟିକି ମିକ୍ସ କରେଇ ନେବା ଏବଂ ଏଥିରେ ଆପଣ ଥଣ୍ଡା ପାଣି ଦେବେ, ଫ୍ରିଜରୁ ବାହାର କରିକି ପାଣି ଦେବେ। ବରଫ ମଧ୍ୟ ପକାଇ ପାରିବେ। ଯେ ଥଣ୍ଡା ପାଣି ନ ପିଅନ୍ତି, ନର୍ମାଲ୍ ପାଣିରେ ବି କରିପାରିବେ। ଏଥିରେ ମୁଁ ଚିନି ଉଖୁଡ଼ା କିଛି ନେଇଛି। ଦେଖନ୍ତୁ, ବୁନ୍ଦି ନେଇଛି, ନଡ଼ିଆ କୋରା ଏବଂ ଛେନା ଗଜା। ଏହାକୁ ଭଲ ଭାବରେ ଚକଟିକି ଦେଇଦେବା ସେଥିରେ। ରସଗୋଲା ମଧ୍ୟ ନେଇଛି। ଦେଖନ୍ତୁ, ଭଲ ଭାବରେ ଚକଟିକି ମିକ୍ସ କରି ନେଇଛି। ଏଥିରେ ଅମୁଲ କିଛି ନେଇଛି। ଅମୁଲର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଅମୁଲ ମିଶାଇଲେ ଆହୁରି ବଢ଼ିଆ ଲାଗିବ। ଆପଣ ଯଦି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ କରୁଛନ୍ତି, ସେଇଠୁ କାଢ଼ି ରଖିନେବେ। ଆଉ ନର୍ମାଲି ଆପଣ ବନେଇବାକୁ ଚାହିଁଲେ ଆପଣ ଚିନି ପକାଇବେ ଆପଣଙ୍କ ଟେଷ୍ଟ ଅନୁସାରେ ଏବଂ ଏଥିରେ ଗୋଲମରିଚ ଗୁଣ୍ଡ ମୁଁ ପକାଇଛି। ଦେଖନ୍ତୁ, ଏହା ରେଡ଼ି ହେଇଗଲାଣି। ଏଥିରେ ନଡ଼ିଆ କୋରା କିଛି ଦେଇଛି, ରସଗୋଲା, କଦଳୀ, ଉଖୁଡ଼ା ଏବଂ ଛେନା ଗଜା ଦେଇକି ଦେଖନ୍ତୁ, ଏହା ପ୍ରସ୍ତୁତ ହେଇଗଲା। ଏବେ ଆପଣ ଟେଷ୍ଟ କରନ୍ତୁ, ବହୁତ tasty. Thank you for watching my video. ରହୁଛି, ନମସ୍କାର।